नमस्कार ओडिशा प्राइम बुलेटिन को स्वागत करुच्ची मु बापी ओडिशा प्राइम बुलेटिन रे दिन तमाम रो गुरुत्वपूर्ण खबर रहिछि और से सब तमाम खबर ऊपर आलोचना करबा किंतु प्रथमे नजर पकाइ नबा आज रो बड़ खबर ऊपर आसपा प्रथम बड़ खबर को विरल अस्त्रोपचार कर राज्य चिकित्सा क्षेत्र में इतिहास रचिची एससीबी कटक बड़ मेडिकल ओडिशार प्रथम काडाविरिक ट्रांसप्लांट सफलता शेष हो गत रात्रि भुवनेश्वर जड़े मृत रोगी किडनी नहीं कटक एससीबी किडनी हर रोगी प्रतिरोपण कर एससीबी एक विशेषज्ञ दल अस्त्रोपचार कर सफलतार किडनी प्रतिरोपण करते ओडिशा चिकित्सा इतिहास में एक नुआ फर्द जोड़ी भुवनेश्वर आपोल ब्रेन डेड घोषित जड़े युवती किडनी काढ़ी एससीबी को आनी सफलतार प्रतिरोपण कर विशेषज्ञ डाक्तरी दल सूचना अनुसार दुर्घटन दिगपहंडी अंचल प्रियंका पात्र नामक 22 वर्ष युवती गुरुतर हो चिकित्सित होते तेज 27 तारीख में प्रियंका ब्रेन डेड होता पर लोक जन चिकित्सा करुवा डाक्तर परिवार लोके युवती अंग प्रत्यंग दान करने को इच्छा प्रकाश करते गत रात एससीबी विशेषज्ञ डाक्तरी दल आपोल को जा युवती देहर किडनी काढ़ी एससीबी आनी पुरुष रोगी देह में प्रतिरोपण कर ଭଲ ଲାଗୁନି ମୋ ଦେହ ଭଲ ଲାଗୁନି ବୋଲି ଆଉ କହୁଥିଲା ଏଇଠି 8 ମାସ ହେଲା ଆଡମିଟ୍ ହେଇଥିଲି କିଡନୀ ମିଳୁନଥିଲା କିଡନୀ ସେ ସାର୍ କହୁଥିଲେ କି ମୋର ଲାଗିବା ବୋଲି ମୋର ତାର ଅଲଗା ଅଲଗା ଗ୍ରୁପ୍ ଥିଲା ସେଥିପାଇଁ ସେଟା ସାର୍ମାନେ ତାକୁ ଏଇଟା ମିଳିଲା ଆମକୁ ସେ ଆମ ପାଇଁ ବହୁତ ବଡ଼ ଭଗବାନ ଏବେ ଚିନ୍ତା ଦୂର ହେଲା ଏବେ ଭଲ ଅଛି ସେପରି କଟକ ବଡ଼ ମେଡିକାଲର ସମ୍ପ୍ରସାରଣ ପାଇଁ ଆଜିଠୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କାମ ଆରମ୍ଭ ହୋଇଛି ପ୍ରାଥମିକ ପର୍ଯ୍ୟାୟରେ ଯୋବ୍ରା ଅଞ୍ଚଳରୁ ଉଚ୍ଛେଦ ଆରମ୍ଭ କରିଛି ପ୍ରଶାସନ ଯୋବ୍ରା ତାଳଦଣ୍ଡା କେନାଲ ଅଞ୍ଚଳରେ ଥିବା ମାଛ ମାର୍କେଟ କୁକୁଡ଼ା ବଜାର ଦୋକାନ ଏବଂ ଏକାଧିକ କ୍ୟାବିନ୍କୁ ଜେସି ମେସିନ୍ ସହାୟତାରେ ଭଙ୍ଗାଯାଇଛି ଉଚ୍ଛେଦ କାମ ସୁରୁଖୁରୁରେ ଚାଲିଥିବା ଜଣାପଡ଼ିଛି ଆଉ ଏହାପରେ ପାଖରେ ଥିବା ଅନ୍ୟାନ୍ୟ କ୍ୟାବିନ୍ ଏବଂ ଦୋକାନଗୁଡ଼ିକୁ ଉଠାଯିବାର ଯୋଜନା ରହିଛି ଘଟଣାସ୍ଥଳରେ ସିଏମ୍ସି କମିଶନର ଅନନ୍ୟା ଦାସ ଅତିରିକ୍ତ ଜିଲ୍ଲାପାଳ ରବି ନାରାୟଣ ମିଶ୍ର ଏବଂ କଟକ ସଦର ଉପଜିଲ୍ଲାପାଳ ଶୁଭ୍ରାଂଶୁ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ ଆମର ମାଲଗୋଡ଼ାଉନ୍ ପିଏସ୍ରୁ ଚୂନବାଟି ଛକ ଆରାଉଣ୍ଡ 300 ମିଟର୍ସର ଏଇଟା ଫୋର୍ ଲେନିକର ବ୍ୟବସ୍ଥା ଅଛି ତ ସେଥିପାଇଁ 65 ଫୁଟ୍ର ରୋଡ଼ ହେବାର ଅଛି ତ ସେଇଟାକୁ ଆମର ଆଲାଇନମେଣ୍ଟ ଯେଉଁଟା ଆମ ଇଞ୍ଜିନିୟରମାନେ ଦେଖାଇଛନ୍ତି ସେଇଟାକୁ ଆମେ ସର୍ଭେ କରିଥିଲୁ ସର୍ଭେରେ ଆମର ସେ ଭିତରେ ସିଏମ୍ସିର ଅଥରାଇଜ୍ ସବ୍ 12 ଅଛି ପ୍ଲସ୍ ଆପଣଙ୍କର ଚିକେନ୍ ଦୋକାନ ଅଛି 40 ଚିକେନ୍ ଦୋକାନ ମାଛ ଦୋକାନ ବା ଅଲଗା ଷ୍ଟ୍ରିଟ୍ ଭେଣ୍ଡର 40 ଅଛି ସେମାନଙ୍କୁ ସର୍ଭେ କରାଯାଇ ସେମାନଙ୍କୁ ପ୍ରପର୍ ଥଇଥାନର ବ୍ୟବସ୍ଥା କରାହୋଇଛି ସରକାରଙ୍କର ଯେଉଁ ଡିକ୍ଲେୟାର ହୋଇଛି ପ୍ୟାକେଜ୍ ସେ ପ୍ୟାକେଜ୍ ଆଜି ତାଙ୍କୁ ଦିଆହେଇଯିବ ଏବଂ ସେମାନେ ମଧ୍ୟ କୋପରେଟ୍ କରୁଛନ୍ତି ସମସ୍ତେ ପିସ୍ଫୁଲ୍ ଚାଲିଛି ସେମାନେ ବ୍ୟାକେଟ୍ କରିଦେଲା ପରେ ଆମେ ସେମାନଙ୍କୁ ସେଟା ଏଭିକ୍ସନ୍ କାମ ଷ୍ଟାର୍ଟ କରିବା ହଁ ସେ ସାଇଡ଼୍ରେ ଜାଗା ଅଛି ତାକୁ ଚିହ୍ନଟ କରାଯାଇଛି ଯେଉଁଟାକି ୱାଟର୍ ରିସୋର୍ସର ଜାଗା ଅଛି ସେ ଭିତରେ ଜାଗା ଫାଇନାଲ୍ କରିଦିଆଯାଇଛି ସେମାନଙ୍କୁ ଇମିଡ଼ିଏଟ୍ଲି ଥଇଥାନ କରାଯିବାର ବ୍ୟବସ୍ଥା କରାଯିବ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ହୋଇଥିବା ବେଳେ ପ୍ରାୟ 70% ଅଧିକ ଲୋକେ କୃଷି ଉପରେ ନିର୍ଭର କରିଥାନ୍ତି ରାଜ୍ୟ ଏବଂ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ବଜେଟ୍ରେ ଚାଷୀମାନଙ୍କ ପାଇଁ ପ୍ୟାକେଜ୍ ଘୋଷଣା କରିଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ମନମୁଖୀ ଯୋଗୁଁ ଯୋଜନା କେବଳ ଯୋଜନାରେ ହିଁ ରହିଯାଉଛି ସରକାର ଚାଷୀମାନଙ୍କ ଜମିରେ କିପରି ଜଳସେଚନର ବ୍ୟବସ୍ଥା କରାଇବେ ସେଥିପାଇଁ ଜମିରେ ନଳକୂପ କୂଅ ବନ୍ଧ ଆଦି ଚାଷୀମାନଙ୍କୁ ଯୋଗାଇ ଦେଉଛନ୍ତି କିନ୍ତୁ ଗୋବିନ୍ଦପୁର ପଞ୍ଚାୟତବାସୀ ଚାଷୀଙ୍କ ପାଇଁ କେବଳ ବର୍ଷା ହିଁ ଚାଷର ଏକମାତ୍ର ବାଟ ଆସନ୍ତୁ ଦେଖିବା ଏହି ରିପୋର୍ଟରୁ ଚାଷୀଙ୍କ ପାଇଁ ବର୍ଷା ଜଳ ହିଁ ଏକମାତ୍ର ସାହା ଭରସା ଚାଷୀ ହତାଶ ଜମିରେ ମାଡ଼ୁନି ପାଣି ଚାଷୀଙ୍କୁ ଭୋକୁଆ ବନେଇ ଅଣଜଳସେଚିତ ଜମିକୁ ଜଳସେଚିତ ଦର୍ଶାଇ ବେଆଇନ ଭାବରେ ବର୍ଷ ବର୍ଷ ଧରି ଆଦାୟ ହେଉଛି ଜଳକର ଗୋବିନ୍ଦପୁର ତଥା ଆଖପାଖ ଅଞ୍ଚଳର ଚାଷୀଙ୍କ ଜମିରେ ପାଣି ଯୋଗାଇବା ପାଇଁ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଏକ ଚେକ୍ଡ୍ୟାମ୍ ନିର୍ମାଣ କରାଯାଇଛି ଏହି ଅଞ୍ଚଳରେ 80 ହେକ୍ଟରରୁ ଉର୍ଦ୍ଧ୍ୱ ଜମି ରହିଥିବା ବେଳେ କେବଳ ଗୋବିନ୍ଦପୁରରେ ପ୍ରାୟ 200ରୁ ଅଧିକ ଚାଷୀ କେବଳ ଚାଷକୁ ନିଜର ଜୀବିକା କରି ଚଳନ୍ତି ଅନିଶ୍ଚିତ ବର୍ଷା ଯୋଗୁଁ ପ୍ରତିବର୍ଷ ଶହ ଶହ ଏକର ଚାଷ ଜମି ଉତ୍କଟ ମରୁଡ଼ି ଯୋଗୁଁ ନଷ୍ଟ ହେଉଥିଲେ ସୁଦ୍ଧା ପ୍ରଶାସନ କେବଳ ନାମକୁ ମାତ୍ର କ୍ଷତିପୂରଣ ଦେଇ ଚାଷୀଙ୍କ ଭବିଷ୍ୟତକୁ ଉପହାସ କରୁଥିବା ଏ ଘଟଣାରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି ତେବେ ଚାଷୀଙ୍କ ଅଭିଯୋଗ ପ୍ରକାରରେ ଦୀର୍ଘଦିନ ଧରି ସରକାର ଜଳକର ଆଦାୟ କରୁଥିଲେ ସୁଦ୍ଧା କେନାଲ ନିର୍ମାଣ ହୋଇନଥିବାରୁ ଅନ୍ୟପକ୍ଷରେ ନିର୍ମାଣ ହୋଇଥିବା ଚେକ୍ଡ୍ୟାମ୍ର ଜଳ ବ୍ୟବହାର ନ ହୋଇ ଅନବରତ ଲିକ୍ ହେଉଥିବାରୁ ଲୋକମାନେ ଖରାଟିଆ ଚାଷ କରିବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି ତେବେ ପ୍ରଶ୍ନ ଉଠୁଛି କେବଳ କାଗଜ କଲମରେ ଅଣଜଳସେଚିତ ଜମିକୁ ଜଳସେଚିତ ଦର୍ଶାଇ ବେଆଇନ ଭାବେ ଆଉ କେତେକାଳ ରାଜସ୍ୱ ବିଭାଗ ଏପରି ଜଳକର ଆଦାୟ କରିଚାଲିଥିବ ତେବେ ଦାୟିତ୍ୱରେ ଥିବା ଅଣୁ ଜଳସେଚନର କନିଷ୍ଠ ଯନ୍ତ୍ରୀ ଧର୍ମେନ୍ଦ୍ର ନାୟକଙ୍କୁ ଘଟଣା ବିଷୟରେ ପଚାରିବାରୁ ସେ ଟେଣ୍ଡର ପ୍ରକ୍ରିୟା ଜାରି ରହିଥିବା କହିଥିବା ବେଳେ ସରକାର ଗଣମାଧ୍ୟମକୁ କୌଣସି ତଥ୍ୟ ପ୍ରଦାନ ନ କରିବା ପାଇଁ ରୋକଠୋକ୍ ନିର୍ଦ୍ଦେଶ ଦେଇଥିବା ଦର୍ଶାଇଛନ୍ତି ଗେଟ୍ରେ ଗଳିଆ ପଶି ପାଣି ଅନବରତ ପଳଉଛି ଘାଇରେ ପାଣି ଟୋପାଟି ରହୁନି ଯଦ୍ୱାରା କି ଚାଷୀମାନେ ଟୋପା ଟୋପା ପାଣି ପାଇପାରୁନାହାନ୍ତି ଯାହା ବର୍ଷା ଜଳକୁ ଚାର୍ତକ ଭଳିଆ ଚାହିଁ ରହୁଛନ୍ତି ଏହି ବିଷୟ ଆମେ ବାରମ୍ବାର ପ୍ରଶାସନ ଗ୍ରିଭେନ୍ସରେ ଆମେ ବାରମ୍ବାର କହିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ସୁଫଳ ମିଳିଲା ନାହିଁ କିନ୍ତୁ ସରକାର
ଆମର କନିଷ୍ଠ ଯେତେବେଳେ ଯେଇ କହୁଛନ୍ତି ଯେ କାମ ପ୍ରସେସିଂ ଚାଲିଛି, ହେଇଯିବ ବୋଲି ଦୀର୍ଘ କରେଇ ଚାଲିଛନ୍ତି। ତେଣୁ ଆଜି ବି ଯାଏ ପାଇଁ ଏ ଘାଇର ଅବସ୍ଥା ଭଲ ନାହିଁ। ଚାଷୀମାନେ ବାରମ୍ବାର ମୋତେ ଅଭିଯୋଗ କଲେ ବୋଲି ମୁଁ ଏ ବିଷୟ ନେଇକି ଏବେ ବର୍ତ୍ତମାନ 27 ଦିନ ମଳାସ୍ପର୍ଦ୍ଧାରେ ଗ୍ରିଭେନ୍ସରେ ମୁଁ କହିଥିଲି। ସାର୍ କହିଛନ୍ତି ଖାଲି ପ୍ରୋସେସିଂ ଚାଲିଛି, ହେଇଯିବ ବୋଲି ଦିନ କରି ଚାଲିଛି। ପାଣି ଅଣ୍ଟୁନି, ପରିବା ପଡ଼ିଛନ୍ତି, ଆଉ ଆମେ କିଛି ପରିବା କି ପତ୍ର ଖୁଆଇପାରୁନି, ଧାନ ହଉନି। କିନ୍ତୁ ବନ୍ୟା ବାତ୍ୟା ହେଲା ଏମିତି ଗଳିଆ ପଡ଼ିଛି, ପାଣି ଯାଇକିରି ଆମର ତିଆରି ବାଡ଼ି। ଆପଣ ମାନେ ଜଳକର ବାନ୍ଧୁଛନ୍ତି? ହଁ, କିନ୍ତୁ ବର୍ଷା ପାଣି ହେଲେ, ବେଶୀ ବନ୍ୟା ବାତ୍ୟା ହେଲେ ଗଳିଆ ପଡ଼ିକି ସେ ଗଳିଆଟା ଯଦି ତିଆର କରୁନାହାନ୍ତି ଆମର ତିଆରି ବାଡ଼ି ନଷ୍ଟ ହେଇଯାଉଛି। ଏଇ ପୂର୍ବକାଳୀନ ଯୋଉ ସ୍ୱିଚ୍ଟା ଦେଇଛନ୍ତି ସରକାର, ସେ ସ୍ୱିଚ୍ରେ ପାଣି ଗଳିଆ ହେଇକିରି ସବୁ ଭାଗିକିରି ତଳେ ପଡ଼ିକି ରହିଛି। ଅନାବର୍ତ୍ତ ପାଣି ଇଆଡ଼େ ସିଆଡ଼େ ଯାଉଛି, ଖରାରେ ଯାଉଛି, ବର୍ଷାରେ ଯାଉଛି, ସେ ଆଉ ତ ଆମେ ପାଣି ପାଉନୁ। ଆପଣଙ୍କର ଘାଇ ହେଇକି କେତେ ବର୍ଷ ହେଲାଣି? ଘାଇ ହେଇକି ପ୍ରାୟ 30-35 ବର୍ଷ। ଆପଣଙ୍କର ଯେବେ ବ୍ୟବସ୍ଥା ନାହିଁ, ଇଆଡ଼େ ଯେତେବେଳେ ପାଣି ଆସିବ ବର୍ଷା ଦିନରେ, ସେ କେନାଲଟା ଯୋଉ ଭାଗିକି ରହିଛି, ସ୍ୱିଚ୍ଟା ଯୋଉ ଦେଇଛନ୍ତି ସେଟା ଭାଗିକି ରହିଛି। ଭାଗି ରହିଲେ ଅନାବର୍ତ୍ତ ପାଣି ଯାଉଛି, ଘାଇ ସବୁ ବିଲ ବାଡ଼ି ସବୁ ଭାଗିକି ଯାଉଛି। ତେଣୁ ଇଆଡ଼େ ଗୋଟେ କେନାଲଟି ଦିଅ, କେନାଲଟି ଦେଲେ ଇଏ ତ ଆମର ଡିଏମ୍ ଇଏକୁ ଢୋକେଇ ଦେଲେ ଆମେ ସେ ପାଣିଟା ଇଆଡ଼େ ଯିବ, ଆମକୁ ଯାହା ଦରକାର ହବ ସେତେବେଳକୁ ପାଣି ନବୁ ବୋଲେ ସେମାନେ ସୁଚିଟା ଭିଡ଼ିଦେବେ, ସେ କାହିଁକି ଭିଡ଼ିଦେବେ ପାଣି ଆଉ ଇଆଡ଼େ ଦେବେ। ଆପଣ ସ୍ପଷ୍ଟ ଦେଖିପାରୁଥିବେ ଅଫିସର ଅବସ୍ଥା କିପରି ରହିଛି। ତେବେ ଘଟଣା ସମ୍ପର୍କରେ ଆମେ ବିଭାଗୀୟ ଅଧିକାରୀ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ ସେ ଫୋନ୍ ଯୋଗେ ଘଟଣାର ଟେଣ୍ଡର ପ୍ରକ୍ରିୟା ଚାଲିଥିବା କଥା କହି କ୍ୟାମେରା ଆଗରେ କିଛି କହିବାକୁ ମନା କରିଛନ୍ତି। ତେବେ ଚାଷୀମାନେ ଦୀର୍ଘଦିନ ଧରି ଜଳକର ବାନ୍ଧୁଥିଲେ ସୁଦ୍ଧା ତାଙ୍କୁ କେବେ ସୁଫଳ ମିଳିବ ତାହା ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ କୁମାର ପାତ୍ର, ହେଡ଼ଲାଇନ୍ ଓଡ଼ିଶା। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ସଭାଗୃହଠାରେ ଗାରିମା ସମ୍ବର୍ଦ୍ଧନା ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସରୋଜିନ କାଣ୍ଡିକି ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ଭାଗିରଥୀ ମୁର୍ଜିଆ, ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଧୀର ଚନ୍ଦ୍ର ରଥ ପ୍ରମୁଖ ଉପସ୍ଥିତ ଥିଲେ। ଗରିବ ଅସହାୟମାନଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା, ହେଲେ ସେସବୁ ଯୋଜନା ଗରିବ ଲୋକମାନଙ୍କର କେତେ ହିତରେ ତା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଏମିତି ଏକ ଅସହାୟ ଯୁବତୀ ହେଉଛନ୍ତି ନୂଆପଡ଼ା ଜିଲ୍ଲା ଚଣାବେଡ଼ା ଗ୍ରାମର ଡିଗେଶ୍ୱରୀ ଅଘରିଆ। ସରକାରଙ୍କ ସୁବିଧା ସୁଯୋଗରୁ ବଞ୍ଚିତ ଏହି ଅସହାୟ ଯୁବତୀ କାହାଣୀକୁ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରିଛନ୍ତି ଆମ ନୂଆପଡ଼ା ପ୍ରତିନିଧି ପ୍ରଶାନ୍ତ କାଣ୍ଡ, ଦେଖନ୍ତୁ ରିପୋର୍ଟ। ବୁଢ଼ା ମା ବାପ ଏବଂ ସାନ ଭାଇର ସାହାରା ସାଜିଥିବା ଝିଅଟିଏ, ଏବେ ସେ ନିଜେ ଅସହାୟ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସଦର ବ୍ଲକସ୍ଥିତ ଚଣାବେଡ଼ା ଗ୍ରାମରେ। ଡିଗେଶ୍ୱରୀ ଅଘରିଆ ନାମକ ଜଣେ 28 ବର୍ଷୀୟ ଝିଅଟିଏ ନିଜ ପରିବାରର ଅଭାବ ଅନଟନକୁ ଦେଖି ପାଠପଢ଼ାରୁ ବାଦ ପଡ଼ିଯାଇଥିଲା। ପରିବାର କହିଲେ ବୁଢ଼ା ବାପା ମା ସହ 2 ଭଉଣୀ ଏବଂ 1 ଭାଇ। ଭାଇ ଭାଗରେ ବାପାଙ୍କର ପାଇଥିବା ଜମିରୁ ଯାହା କିଛି ମିଳେ ତାହା କେବଳ ପେଟ ପାଇଁ ହିଁ ଯଥେଷ୍ଟ। 2 ବଡ଼ ଭଉଣୀଙ୍କୁ ଧାର କରଜ କରି ବାପା ମା ବାହା କରିଥିଲେ। ଋଣ ଚାପରେ ରହିଥିବା ବାପା ମାଆଙ୍କ କଷ୍ଟକୁ ଦେଖି ଦିନ ମଜୁରୀ ଭାବେ କାମ କରି ନିଜ ପରିବାରକୁ ଭରଣ ପୋଷଣ କରୁଥିବା ଡିଗେଶ୍ୱରୀ ଆଜିକୁ 4 ବର୍ଷ ପୂର୍ବେ ଟ୍ରାକ୍ଟର ଦୁର୍ଘଟଣାରେ ତାର ଡାହାଣ ଗୋଡ଼ର ପାଦ ହରାଇ ବସିଥିଲା। ଏଭଳି ପରିସ୍ଥିତିରେ ଝିଅର ଜୀବନ ବଞ୍ଚାଇବା ପାଇଁ ବୁଢ଼ା ବାପା ମା ଅଧା ଜମି ବିକ୍ରି କରି ତାର ଚିକିତ୍ସା କରିଥିଲେ। ଆଉ ଏଭଳି ପରିସ୍ଥିତିରେ ଡିଗେଶ୍ୱରୀଙ୍କ ସାନ ଭାଇ 15 ବର୍ଷୀୟ ସଞ୍ଜୟ ଏବେ 6ଷ୍ଠ ଶ୍ରେଣୀରୁ ପାଠ ଛାଡ଼ି କୁଲି ମଜୁରୀ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିବା ଦେଖିବାକୁ ମିଳିଛି। ତେବେ ଏଭଳି ପରିସ୍ଥିତିରେ ସରକାରୀ ସହାୟତା ଟିକକ ପାଇଁ ଚାହି ରହିଛନ୍ତି ପରିବାର ଲୋକେ। ଟ୍ରାକ୍ଟର ମେ ଚେହେନ ପଲଟି ହୋଗେ ଗୋଡ଼ ହକାଡ଼ ଗେ ତୋ ଆମର ଯତ୍ନେ ପୁରତା ଯତ୍ନି ମୋ ବାପ ମୋ ମା 3 ସାଲ ତକ ତମ ଘର ମେ ବୈଠେ ହଁ ସରକାର କୁ ସହାୟତା ନି କରା ଥେ ହମଲା ସହାୟତା ଚାହେ ସରକାର ସହାୟତା ନି କରି ସହାୟତା ମାଗେ କରି आज रही ट्रैक्टर में पलटी हो गया, मोर लड़की के पैर कट गए। जहाँ जतने पूर्ति जतने गरीब मई से
सरकार ला सहायक मांगे छ। दिने बुढ़ा माँ बापांकर सहारा साजिथिबा झियटिए एबे निजे बोझो होई पड़िला माँ बापांक उपरे। दुर्घटना रे गोड़ हरई जीवन यात्रा रे संघर्ष करूथिबा एही झियो पई सरकारी सहायता केबे मिलुची देखिबाकू बाकी रहिला। नुआपड़ारु प्रशांत कुमार कांड, हेडलाइन ओडिसा। गजपति जिला पारलाखेमुंडी सहर से आज विधायक नारायण राव के नेतृत्व में एक भिन्न प्रतिभा देखा मिलता। स्थानीय बस स्टाण्रु एक विशाल राली बाहरी जिलापा कार्यालय आगे पहुंचा। चाषी फसल उपयुक्त मूल्य धान किणा तथा आरटीओ कार्यालय होता दुर्नीति विरोध कर बीजेपी कर्मकर्ता सगड़ गाड़ी और अटो उपर बस प्रतिभा जनते। प्रकाश ताउकी ड्राइविंग लाइसेंस करने लोक हजार हजार टंका ने स्कॉट बुकिंग सुधा लोक मानू फेर अन्य तारीख में आसपा बाध्य जहाँफल दूरदूरांतु आसवा लोके हईराण होते। अंपटे चाषी मंडी में उपयुक्त मूल्य धान किणा जाऊनी आउ राली बीजेपी हजार हजार संख्यार कर्मी योगदान देते। कलाहांडी जिला जूनागढ़ सुनील अग्रवाल और माता रीना अग्रवाल झील साइना अग्रवाल सर्वभारतीय चार्टर्ड अकाउंटेंट रे सर्वभारतीय स्तर में टॉपर हो जिला तथा राज्य पर गौरव आनी से 400 मार्क रु 365 मार्क रखी सर्वभारतीय स्तर में एक नंबर रैंक रखिंट तांकर सफलतारे पर समस्त सदस्य खुशी बेले जिला तथा जिला बाहर शुभेच्छार सुअ छुटुची। 5T को मानुना स्कूल शिक्षक और शिक्षयित्री 5T सचिव कार्तिक पांड्यान शिक्षा व्यवस्था सुधार आने मो सरकार व्यवस्था करें किंतु ए व्यवस्था को पालन करुना शिक्षक शिक्षयित्री। सूचना अनुजाई गतकाली दारिंगबाड़ी ब्लॉक सरकारी उच्च विद्यालय किरकुटी स्कूल पाचेरी बाहर असिस्टेंट शिक्षयित्री कौशल्या नायक और शिक्षक पद्मनाभ नायक एवं शिक्षक पद्मनाभ नायक समय अपराह्न 3:40 मिनिट्रे स्कूल छाड़ी चली जाइए। से समय खबर पाई आम प्रतिनिधि से स्कूल को जाते तेज शेष प्रार्थनार 3 शिक्षक और जड़े शिक्षयित्री थे। से समय खबर पाई आम प्रतिनिधि से स्कूल को जाते शेष प्रार्थनार 3 शिक्षक और जड़े शिक्षयित्री थे। अन्य शिक्षक शिक्षयित्री से अनुपस्थित थे। ए विषय में दारिंगबाड़ी बीओ को फोन मध्यम प्रतिक्रिया नेपाई जिते आम प्रतिनिधि चेष्टा करते तेज बीओ महोदय प्रश्नर उत्तर देवे कौन उल्टी सांबादिक व्यवहार करने धमकई तेज एपष्ट बारी हो पड़ुजे पिला भविष्य प्रति शिक्षा विभाग के तत्परता 3:45 नुह 3:50 सार जड़े बेल मारला पर से दारिंगबाड़ी ब्लॉक ऑफिस को जीवार थिलो तांगर मैडम किंतु 3:40 रे थिवार हम कहर विजुअल अछि कोन कहि ता परे मैडम से गोड पिलांगर देह खराब थिला ताकू छाड़ी जाय थिले पद फेरी के सेठी रहि थिले कोन आपन लिखित देखि जाय थिले मु तो पठै थिले हो आ गोटे सार जो जाते बर्तमान दु जन गले नियम आपणकर जो आम 5T सरकार मो सरकार योजना अच्छी जोटा कि आप छाड़ी पारे नहीं स्कूल 5 भितर ए 4 भितर कौन कहे तापर आप कहीं भाया देखा मिलूँ बारम्बार सार को मु सी कहले दारिंगबाड़ी ब्लॉक से एजुकेशन रिलेटेड जेहेतु सी बीएलओ अच्छा तेणु से इलेक्शन रिलेटेड मैटर पर जीवापी मत परमिशन मांगी प्रार्थना रे केते जन थिले आज केते जन शिक्षक थिले टोटल हमर तो टोटल 8 जन शिक्षक आपनो शेष प्रार्थना रे के जन थिले शेष प्रार्थना हम 4 जन थिलु सर आपनो परिचय पदा कोन मु पदनाम ने सहकारी शिक्षक आज जस्ट 10 मिनिट हमर शेष प्रार्थना जतले बेल बाजिला मु सर को अनुमति मागली मोर बीओ सार अफिश्रे कम था जो कम हो कौन कि 20 वर्ष आम जो रही से कमटा बेले रही सहित बीएलओ कम करटार फर्म कि आने जाते पलिते आप किए खबर दे पुणी रिटर्न है ना सर आपड़ी बीओ पाखे कम थी आप चली जाइए आप रिटर्न हमारे कौन कारण अच्छी ना सर आम दीदी जन जो जाते गोटे झीर 10th श्रेणी झीर देह खराब था किए कार ना कह तुलसी पात्र आय जो देह खराब था तार विषय कौन है छाड़ी घरे तेणु कौन है सार को जनवाई दीदी कहले सारे मत नहीं छाड़ दिंतु से दीदी को छाड़ी से झीर घर कौटी किरीकुटी बापा ना कौन तुम रत्न सिंह पात्र आपंट 5T मो सरकार जो करटार आप जानते भल भाव आप जानते हैं गाइडलाइन कौन अच्छी कौन आप अवगत ना कि हाँ सर अवगत तो अच्छी तेना कार्यरत अवहेला कर
ଯେହେତୁ ଗୋଟିଏ ଆମ ବିଦ୍ୟାଳୟର ଛାତ୍ରୀ ଜଣଙ୍କ ଅସୁସ୍ଥ ହୋଇ ପଡ଼ିଲେ ତାଙ୍କର ଭଲ ମନ୍ଦ ତ ଆମେ ବୁଝିବା ନିଶ୍ଚିତ ଆମର ଦାୟିତ୍ୱ ରହିଛି। ସେଥିପାଇଁ ପ୍ରଧାନ ଶିକ୍ଷକ ବି ଅଛନ୍ତି, ଆପଣ କାହିଁକି ବୁଝିଲେ ଏତେ କ'ଣ ଆପଣଙ୍କର ସମ୍ପର୍କ ଅଛି ସେଠି? ସାର୍ ପ୍ରଧାନ ଶିକ୍ଷକ କହିଲେ ଯାଇକି ବୁଝିକି ଆସନ୍ତୁ କେମିତି କ'ଣ ଝିଅର ଅବସ୍ଥା ଅଛି। ସେଥିପାଇଁ ଆପଣ ଜଣେ ଯାଇପାରନ୍ତେ, ଆପଣ ପୁଣି ଆପଣଙ୍କ ସହିତ ଗୋଟେ ଲେଡ଼ି ଟିଚର୍ ଗଲେ କାହିଁକି କ'ଣ କାରଣ ପାଇଁ? ସାର୍ ଯେହେତୁ ଝିଅ ପିଲାଟିର ଦେହ ଅସୁସ୍ଥ ତେଣୁ ଲେଡ଼ି ଟିଚର୍ ଯାଇଥିଲେ। ଆପଣ ପରିଚୟ ପ୍ରଦାନ କରନ୍ତୁ, ଆପଣ କ'ଣ ଅଛନ୍ତି? ମୋ ନାଁ କୌଶଲ ଶ୍ରୀମତୀ କୌଶଲ ନାୟକ। କେଉଁ ସ୍କୁଲରେ ଅଛନ୍ତି, କ'ଣ ଅଛନ୍ତି? ଆଜ୍ଞା କେଉଁ ସ୍କୁଲରେ ଅଛନ୍ତି, କ'ଣ ଅଛନ୍ତି, କେଉଁ ଟିଚର୍? ସରକାରୀ ଉଚ୍ଚ ବିଦ୍ୟାଳୟ କେରୁକୁଟରେ ଅଛି। କେଉଁ ଟିଚର୍ ଅଛନ୍ତି ଆପଣ? ଆସିଷ୍ଟାଣ୍ଟ ଟିଚର୍ ସାର୍। ଆପଣ କେଉଁ ସବଜେକ୍ଟ ପଢ଼ାଉଛନ୍ତି? ସେମିତି କିଛି ସବଜେକ୍ଟ ନାହିଁ, ସେଭଳି ସବଜେକ୍ଟ ପଢ଼ୁଛୁ। ଆପଣ ରାସ୍ତା ଉପରେ ଠିଆ ହୋଇଥିଲେ 3:45, କ'ଣ କହିବେ? ସାର୍ ମୁଁ ଝିଅମାନଙ୍କ ଉପରେ ମୁଁ ହେଲ୍ଥ ଟ୍ରେନିଂ ଯାଇଛି, ଝିଅମାନଙ୍କର କୌଣସି ଗାଇନିକ୍ ପ୍ରୋବ୍ଲେମ୍ ହେଲେ କିମ୍ବା ହଠାତ୍ ସ୍କୁଲକୁ ଆସିକି ଗୋଟେ ଝିଅଟା କ'ଣ ସମସ୍ୟା ହେଲେ ମୁଁ ସେ ଉପରେ ରିକ୍ସ ନେବା ପାଇଁ ମୋତେ ଗଭର୍ଣ୍ଣମେଣ୍ଟ ମାନେ ଟ୍ରେନିଂ ଦେଇଛି। ଆଉ କୌଣସି ଝିଅର କୌଣସି ପ୍ରୋବ୍ଲେମ୍ ହେଲେ ମୋତେ ସ୍କୁଲ ତରଫରୁ କିମ୍ବା ବିଓ ଅଫିସ୍ରୁ କିମ୍ବା ଡିଷ୍ଟ୍ରିକ୍ଟ ଲେବଲ୍ରେ ମଧ୍ୟ ମୋତେ ଡକାଯାଉଛି। ଆଉ ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ସେ ଅଥରାଇସନ୍ ଅଛି ଆଜ୍ଞା, ଯେଉଁଟା ଆପଣ କହୁଛନ୍ତି ଯେ ଟ୍ରେନିଂ ପାଇଛନ୍ତି, ଆପଣ ଟ୍ରିଟମେଣ୍ଟ କରିବାର କୌଣସି ଅଥରାଇସନ୍ ଅଛି ଆପଣଙ୍କ? ସାର୍ ଟ୍ରିଟମେଣ୍ଟ ନୁହଁ, ମୁଁ ସେ ଚାର୍ଜରେ ଅଛି ଯେ କୌଣସି ଝିଅର ଯଦି ଦେହ କିଛି ଖରାପ ହୁଏ କି ନହେଲେ ଗାଇନିକ୍ ପ୍ରୋବ୍ଲେମ୍ ଯେଉଁଟାକି ମାସିକିଆ ପିରିୟଡ଼ କ'ଣ ପଡ଼େ, ତାହେଲେ ଝିଅର କିଛି ବ୍ଲିଡ଼ିଂ ହେଉଥିବ କି କ'ଣ ସମସ୍ୟା ହୁଏ, ତାହେଲେ ମୁଁ ତା'ର ଦାୟିତ୍ୱ ନେଉଛି। ତ ଆମେ ତ ଷ୍ଟାଫ୍ ପୁଅମାନେ ତ ନେଇପାରିବେନି, ମାଆ ହିସାବରେ ମୁଁ ସେମାନଙ୍କ ଦାୟିତ୍ୱ ନେଉଛି। ଆଉ ଦିଦି ବର୍ତ୍ତମାନ ନୂଆରେ ଆସିଛନ୍ତି, ମୁଁ ବହୁତ ବର୍ଷ ହେଲାଣି ଅଛି, ତ ଏମିତି ହେଇକି କାହା ଝିଅର କ'ଣ ଅସୁବିଧା ହୁଏ ମୁଁ ସେମାନଙ୍କୁ ଟିକିଏ ଯାଇକି ଦେଖେ। ଆଉ ସାର୍ ବି କୁହନ୍ତି ବେଳେବେଳେ, ଆଉ ପୁଅମାନେ ତ ସେ ବିଷୟ ଜାଣନ୍ତିନି, ଆଉ ସେଇଥିପାଇଁ ମୁଁ ତା'ର ଦେଖିବା ପାଇଁ ଯାଇଥିଲି ଯେହେତୁ ତା'ର ପରୀକ୍ଷା ଆଗକୁ ଆସିଲାଣି। ଆପଣ ଯେତେବେଳେ ରିଟର୍ନ ଯାଇଥିଲେ ପୁଣି କାହିଁ ରିଟର୍ନ ଆସିଲେ? ଆପଣ ଯଦି ଚାଲି ଯାଇଥିଲେ ସ୍କୁଲ ଚାରିଟା ନହେଇକି ଯେହେତୁ ତାକୁ ଦେଖିବାକୁ ସାର୍ଙ୍କୁ ଖବର ଦେବି ନା ସାର୍? ନାଇଁ ଆପଣ ତ ଆପଣ ଯେତେବେଳେ ଚାଲି ଯାଇଥିଲେ ସେତେବେଳେ ପୁଣି ଆମକୁ ଦେଖିକି କାହିଁକି ଆପଣ ରିଟର୍ନ? ଆପଣଙ୍କୁ ମୁଁ ଦେଖିନି, ଆଉ କିଏ ବି ତ ଆସିଥିବେ ଆପଣଙ୍କୁ ମୁଁ କେମିତି ଜାଣିବି? କିଏ ବି ତ ଆସିପାରନ୍ତି, ଅଫିସର ହେଇପାରନ୍ତି, କିଏ ବି ହଉ, ମୁଁ କାମରେ କିଛି ଯାଇଛି, ସେଥିରେ କିଛି ଅସୁବିଧା ନାହିଁ ସାର୍। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ କୁହୁଡ଼ି ଗାଁ ଏବଂ ସଡ଼ରଙ୍ଗା ପଞ୍ଚାୟତର ପ୍ରାୟ 5 ଖଣ୍ଡ ଗ୍ରାମର ଗରିବ ଚାଷୀ ଗୋଟିଏ ଚେକ୍ଡ୍ୟାମ୍ ପାଇଁ ପ୍ରଶାସନକୁ ବାରମ୍ବାର ଆବେଦନ କରିଥିଲେ ହେଁ ହାତ ବାନ୍ଧି ବସିଛନ୍ତି ସରକାରୀ ବାବୁ। ଖାଲି ଚାଲିଛି ପାଣି ପଞ୍ଚାୟତ ନାଁରେ ପ୍ରଶାସନ, କୋଟି କୋଟି ଟଙ୍କା ଖର୍ଚ୍ଚ ଚାଲିଛି ଚେକ୍ଡ୍ୟାମ୍ କଡ଼ା ଏବଂ କେନାଲ ନାଁରେ, ଆବଶ୍ୟକ ସ୍ଥଳେ ଚାଲିଛି କୁଡ଼ା କୁଡ଼ା ଡ୍ୟାମ୍, ଲକ୍ଷାଧିକ ଅଟକଳ ମୂଲ୍ୟରେ ବନ୍ଧା ହେଉଛି କଡ଼ା ନାଳ ଏବଂ କେନାଲ, କିନ୍ତୁ ସେଠି ମାଡ଼ୁନି ପାଣି। ଗତ 3 ବର୍ଷ ହେଲା ଲିଖିତରେ ସ୍ଥାନୀୟ MLA ଏବଂ କଲେକ୍ଟର ମହୋଦୟଙ୍କୁ ଗୁହାରି କରି ହତାଶ ହୋଇ ଶେଷରେ ସୁନା ଖଟା ନାଳ ଚେକ୍ଡ୍ୟାମ୍ ବାନ୍ଧି ରବି ଫସଲ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ। ପୁରା ମେରିର ଶାସନରେ ଚାଲିଛି ଶିକ୍ଷା ବ୍ୟବସ୍ଥା, ବ୍ଲକ ଶିକ୍ଷା ଅଧିକାରୀଙ୍କ ମନମାନିରେ ବନ୍ଧା ପଡ଼ିଛି ଶିକ୍ଷା ବ୍ୟବସ୍ଥା। ବିଓଙ୍କ ମନମର୍ଜିରେ ଯାହାକୁ ଚାହୁଁଛନ୍ତି ତାର ରାତି ଅଧିଆ ବଦଳି କରିଦେଉଛନ୍ତି, ଆଉ ପ୍ରତିବାଦ କଲେ ମଧ୍ୟ ଫଳସ୍ୱରୂପ ଦେଖନ୍ତୁ ରିପୋର୍ଟ। ଇଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ମଣ୍ଡଳ ବ୍ଲକ ଶିକ୍ଷା ବିଭାଗ ଅଧୀନସ୍ଥ କୁସୁପୁର ବାଳିକା ପ୍ରାଥମିକ ବିଦ୍ୟାଳୟ। ଏଠାରେ ଛାତ୍ରୀ ସଂଖ୍ୟା 73, ଶିକ୍ଷକ ଥିଲେ 3 ଜଣ, କିନ୍ତୁ ଗତ 1/2/2020 ଚିଠି ନମ୍ବର 194 ମାହାଙ୍ଗା ବ୍ଲକ ଶିକ୍ଷା ଅଧିକାରୀ ଚକ୍ରଧର ବେହେରା ସମ୍ପୃକ୍ତ ବାଳିକା ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶୈଳବେଳା ସିଂହଙ୍କୁ 7 କିଲୋମିଟର ଦୂର ଗଙ୍ଗାଧର ସେଣ୍ଟର ପ୍ରାଥମିକ ବିଦ୍ୟାଳୟକୁ ବଦଳି କରିଛନ୍ତି, ଆଉ ବଦଳି ଆଦେଶ ଗତକାଲି ଅର୍ଥାତ୍ 3/2/2020 ରବିବାର ଦିନ ଶୈଳବେଳାଙ୍କ ଘରେ ନେଇ CRC ଦେଇଛନ୍ତି, ଫଳରେ ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀ କୁସୁପୁର ବାଳିକା ପ୍ରାଥମିକ ବିଦ୍ୟାଳୟକୁ ଆଜି ଯାଇନଥିଲେ। ଏହି ରାତି ଅଧିଆ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଖବର ଜଣାପଡ଼ିବା ପରେ ସମ୍ପୃକ୍ତ ଅଞ୍ଚଳରେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ସ୍କୁଲରେ ତାଲା ପକାଇ ଆନ୍ଦୋଳନ କରିଥିଲେ। ହେଲେ ଦୀର୍ଘ ସମୟ ଧରି ଛାତ୍ରଛାତ୍ରୀ ଅଭିଭାବକ ଆନ୍ଦୋଳନ କରିଥିଲେ ମଧ୍ୟ ଶିକ୍ଷା ବିଭାଗର କୌଣସି ଅଧିକାରୀ ଘଟଣାସ୍ଥଳକୁ ଆସିନଥିଲେ। ସ୍ଥାନୀୟ ସମିତି ସଭ୍ୟ ଏବଂ ସରପଞ୍ଚଙ୍କ 10 ଦିନ ଭିତରେ ଏ ବଦଳିର କୌଣସି ସମାଧାନ କରାଯିବାର ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଆନ୍ଦୋଳନରୁ ଓହଳିଥିଲେ। ଆମ ହେଡ଼ମାଷ୍ଟରଙ୍କ ନାଁ ହେଲା ଶୈଳବେଳା ସିଂ, ଆମ ଦିଦିଙ୍କର ବଦଳି ହୋଇଯାଇଥିବାରୁ ଆମେ ଏଇ ଧାରଣାରେ ଅଛୁ, ଯେପର୍ଯ୍ୟନ୍ତ ଆମ ଦିଦିଙ୍କୁ ଆମ ପାଖକୁ ନ ଆଣିବା ଆମେ ପାଠ ପଢ଼ିବୁ ନାହିଁ। ଆଚ୍ଛା ତମ ପରୀକ୍ଷା କେବେ? ଆମ ପରୀକ୍ଷା ମାର୍ଚ୍ଚ ମାସ। ଆଚ୍ଛା ଆଉ ମାତ୍ର 1.5 ମାସ ଖଣ୍ଡେ ରହିଲା, ତେଣୁ ବର୍ତ୍ତମାନ ଦିଦି ପଳେଇଲେ ତମେ ପାଠ ପଢ଼ିବାକୁ ଅସୁବିଧା ହେବ କି? ନା ନାହିଁ ସେମିତି କିଛି ନାହିଁ, ପାଠ ପଢ଼ିବାକୁ ଅସୁବିଧା ହେବ। ତାହେଲେ କ'ଣ ଚାହୁଁଛ ତମେ? ଆମ ଦିଦିକୁ ଆମ ପାଖକୁ ଆଣନ୍ତୁ, ପରୀକ୍ଷା ଅଛି,
ଗୋଟେ ମାସ ଭିତରେ ଟିଚର ସ୍କୁଲରେ ନଥିଲେ, ଦୁଇଟା ଟିଚର ଥିଲେ ସ୍କୁଲରେ, ଗୋଟେ ମାସ ପୂର୍ବରୁ ଜଣେ ଟିଚର ଆମ ସ୍କୁଲକୁ ଆସିଛନ୍ତି, ତିନିଟା ଟିଚର ଥିଲେ, ତାଙ୍କ ମଧ୍ୟରୁ ଜଣକୁ କାଲି ହଠାତ୍ ଟ୍ରାନ୍ସଫର କରାଯାଇଛି। ଆମ କହିବା କଥା ଗୋଟେ ମାସ ପରୀକ୍ଷା ଅଛି, ନୂଆ ଟିଚର ଆସିଲେ ପିଲା ଏଇନା ପଢ଼ିବାକୁ ଟିକେ ଅସୁବିଧା ହେବ। ତା ଛଡ଼ା ମାସେ ପୂର୍ବରୁ କେମିତି ଟିଚରଙ୍କୁ ବଦଳା କରାଗଲା, ଛୁଆମାନଙ୍କର ପରୀକ୍ଷା ଅଛି, ତାଙ୍କ ଭବିଷ୍ୟତ କ'ଣ ହେବ? ତେଣୁ ଆମେ ଚାହୁଁଛୁ ସେଇ ଟିଚର ପୁଣି ଆମ ସ୍କୁଲରେ ଗୋଟେ ମାସ ପାଇଁ ରୁହନ୍ତୁ, ପରୀକ୍ଷା ପରେ ତାଙ୍କର ବଦଳି ହେଲେ ଚଳିବ, ଆମେ ଖୁସି ହେବୁ, କିନ୍ତୁ ବର୍ତ୍ତମାନ ପାଇଁ ଆମେ ଚାହୁଁଛୁ ସେଇ ଟିଚର ଏଠି ଆସି ପୁଣି ରୁହନ୍ତୁ। ଆମର ଦାବି ଯେ ସ୍କୁଲରେ ଟିଚର ରୁହନ୍ତୁ, ତିନିଟା ଟିଚର ରହିବା ନିହାତି ଦରକାର, ଦୁଇଟା ଟିଚରରେ କିଛି ହେବନି, ତେଣୁ ଆମେ ଚାହୁଁଛୁ ତିନିଜଣ ଟିଚର ଏଠି ରୁହନ୍ତୁ। ଏପର୍ଯ୍ୟନ୍ତ କୌଣସି ବିଭାଗୀୟ ଅଧିକାରୀ ଆପଣଙ୍କୁ ଆସି ପ୍ରତିଶ୍ରୁତି ଦେଲେଣି କି? ଆମ ପଞ୍ଚାୟତର ସରପଞ୍ଚ ନୋମିନି ଆସିକି ଆମକୁ କହିଯାଇଛନ୍ତି ଯେ 10 ଦିନ ତମେ ଅପେକ୍ଷା କର, 10 ଦିନ ଭିତରେ ଆଉ ନୂଆ ଟିଚର ଜଣେ ଆସି ଯେ ରହିବେ, ନହେଲେ ସେଇ ଟିଚର ତ ଆଉ ଆସିପାରିବେନି ଯେହେତୁ ଟ୍ରାନ୍ସଫର ହୋଇସାରିଛି, ତେଣୁ 10 ଦିନ ଆମକୁ ଟାଇମ୍ ଦେଇଛନ୍ତି। ଶିକ୍ଷା ବିଭାଗର କେହି ଆସିନାହାନ୍ତି। ତେବେ ପ୍ରକାଶ ଥାଉ କି 73 ଜଣ ଛାତ୍ରୀଙ୍କୁ 2 ଜଣ ଶିକ୍ଷକ 15 ମସିହାଠାରୁ ପାଠ ପଢ଼ିଥିଲେ ମଧ୍ୟ ଆଉ ଜଣେ ଶିକ୍ଷକଙ୍କ ପାଇଁ ଶିକ୍ଷା ବିଭାଗକୁ ଯେତେ କହିଲେ ମଧ୍ୟ ଶିକ୍ଷା ବିଭାଗ ଏହି ସ୍କୁଲକୁ ପଠାଉନଥିଲା। ଆଉ ଗତ ଜାନୁଆରୀ ମାସରେ ଜଣେ ଶିକ୍ଷକଙ୍କୁ ଏଠାରୁ ପଠାଇ ପୁଣି ମାସକ ପରେ ଆଉ ଜଣକୁ ଏଠାରୁ ରାତି ଅଧିଆ ବଦଳି କରିଦେବା କେତେ ଦୂର ନ୍ୟାୟସଙ୍ଗତ? ଆଉ ଦିନ କେଇଟା ପରେ ଛାତ୍ରୀମାନଙ୍କର ବାର୍ଷିକ ପରୀକ୍ଷା, ତେଣୁ ପିଲାମାନଙ୍କର ଭବିଷ୍ୟତ ସହ ଏଠାରେ ବ୍ଲକ ଶିକ୍ଷା ଅଧିକାରୀ ଖେଳୁଛନ୍ତି ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ତେବେ ସମ୍ପୃକ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ କୌଣସି ଉତ୍ତର ଦେବାକୁ ମନା କରିଥିଲେ। ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମ୍ୟାନେଜିଂ କମିଟିର ପ୍ରେସିଡେଣ୍ଟ ଅଛି। ଆଜି କ'ଣ ପାଇଁ ଆପଣ ଆଜି ବସିଥିଲେ, ଆଜି ସ୍କୁଲ ଆରମ୍ଭ ହେଇନି, କ'ଣ କାରଣ? ଆମର ହେଡ଼ମାଷ୍ଟର ଦିଦି ଶୈଳବାଳା ସିଂ କାଲି ରାତି 9ଟାରେ ଆମେ ଜାଣିଲୁ ଯେ ତାଙ୍କର ଟ୍ରାନ୍ସଫର ଅର୍ଡ଼ର ହେଇଛି ବୋଲି, ସେଥିପାଇଁ ଆଜି ସକାଳୁ ଆସିକି ଆମେ ସମସ୍ତେ ଏଠି ରୁଣ୍ଡ ହୋଇକି ପିଲାମାନଙ୍କୁ ବସେଇକି ଆମେ ସ୍କୁଲ ବନ୍ଦ କରୁଛୁ ଯେ ତାଙ୍କର ଏମିତି ଅଚାନକ ଟ୍ରାନ୍ସଫର କାହିଁକି ହେଇଛି, କ'ଣ କାରଣ ଥାଇପାରେ? କାରଣ ତ କ'ଣ ଥାଇପାରେ ସେ କଥା ଆମେ କହିପାରିବୁନୁ, କିନ୍ତୁ ଯେହେତୁ ଆମେ ସକାଳୁ 10ଟାରୁ 12ଟା ପର୍ଯ୍ୟନ୍ତ ବସିଥିଲୁ, ତାପରେ ସରପଞ୍ଚ ଆଉ ନୋମିନି ଆସିକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ 10 ଦିନ ଭିତରେ ଆମେ ଆଇଦର ସେ ଅର୍ଡ଼ର କ୍ୟାନସଲ କରିପାରିବୁ, ନଚେତ ଆଉ ନୂଆ ଟିଚର ଭଲ ଆଣିକି ଦେବୁ, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ତାପରେ ଆମେ ପିଲାଙ୍କୁ ଛାଡ଼ିଛୁ। ଏପର୍ଯ୍ୟନ୍ତ ଦିନ 12ଟାରୁ ଉର୍ଦ୍ଧ ହେଲାଣି ସମୟ, କିନ୍ତୁ ବିଭାଗୀୟ ଅଧିକାରୀ କିଏ ଆସିଛି ନା? କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ଆବି ରହୁଛି ପିଲାଙ୍କର ଯେହେତୁ ମାସେ ଆଉ ପରୀକ୍ଷା ରହିଲା, ବାର୍ଷିକ ପରୀକ୍ଷା, ଆଉ ପିଲାଙ୍କ ସହିତ ସେମିତି ଖେଳ ଖେଳ ନ ଖେଳି ଆମେ ଚାହୁଁଛୁ ସେଇ ଦିଦିଙ୍କି ଆଉ ଥରେ ପୋଷ୍ଟିଂ ଏଇଠି କରନ୍ତୁ, ନଚେତ ତାଙ୍କ ବଦଳରେ ଯଦି ଚାହିଁବେ ଭଲ ଆଉ ଇଏ ପାଇଁ ଦେବା ପାଇଁ ଦିନେ 2 ଦିନ ଭିତରେ ଆଣିକି ପୋଷ୍ଟିଂ କରନ୍ତୁ। ଆଜ୍ଞା, ଜାଣିନି ଏ ବଦଳି ବିଷୟରେ କିଛି। ମୁଁ କାଲି ସନ୍ଡେରେ ଘରେ ଥିଲି, ମୋତେ ସିଏ ଆସି ସନ୍ଧ୍ୟା 6ଟାରେ ଫୋନ୍ କଲେ, ମ୍ୟାଡ଼ାମ୍ ଘରେ ଅଛନ୍ତି ନା ଭୁବନେଶ୍ୱର ଯାଇଛନ୍ତି? ମୁଁ କହିଲି ମୁଁ ଘରେ ଅଛି ନା ମୁଁ ଟିକେ ଯାଉଛି। 7ଟା ବେଳେ ସାର୍ ଆସିଲେ, ମୋତେ ଗୋଟେ ଚିଠି ଦେଲେ, କହିଲେ ଆପଣଙ୍କର ବଦଳି ହୋଇଛି, ଗଙ୍ଗାଧର ସ୍କୁଲରୁ ଟେକ୍ କ୍ଲାସ୍ ହୋଇଛି, ଆଉ ଆପଣ ସେଠି ଯାଇକି ଜଏନ୍ କରିବେ, ଇମିଡ଼ିଏଟ୍ ଲେଖା ହେଇ ସେଥିରେ କାଲି ଯାଇ ସେଠି ଜଏନ୍ କରିବେ। ମୁଁ ବୁଝିପାରିଲିନି ହଠାତ୍ ଚିଠିଟା କ'ଣ ରାତିରେ ମୋତେ ଦେଉଛନ୍ତି ସିଏ ଆସି, ବୁଝିପାରିଲିନି। ମୁଁ ରଖିଦେଲି, ମୁଁ କହିଲି ବଦଳି, ମୁଁ ତ କିଛି ଶୁଣା ଶବ୍ଦ ନଥିଲା, ଠିକ୍ଠାକ୍ ସବୁ ଚାଲିଥିଲା, କ'ଣ ହେଲା ନା? ମୁଁ ସିଏ ଆସି କହିଲି ମୁଁ ବି ଜାଣିନି, ମୋତେ ଚିଠି ଥୁଆ ହେଇଥିଲା ବିଓ ଅଫିସ୍ରେ, ମୋତେ ଶନିବାର ବିଓ ଫୋନ୍ କଲେ ଚିଠିଟା ନେଇଯିବେ ଦେବା ପାଇଁ, କାମରେ ପଶି କ୍ଲର୍କ ପାଖରେ ଥୁଆ ହେଇଥିଲା, ମୋତେ ଶନିବାର ମୁଁ ବିଓ ଅଫିସ୍ରୁ ଆଣିଲି, ମୋତେ ସମୟ ନଥିବାରୁ ମୁଁ ଆସିପାରିଲିନି, ଆଉ ଆଜି ତ ଆପଣ ଘରେ ଅଛନ୍ତି ମୁଁ ଦେଇଦେଉଛି ଆଉ, ଏଇଟା କହିଲି ମୋତେ ବାଧିଲା। ମୁଁ ବି ତାଙ୍କୁ କହିଛି ରାତିରେ ଆପଣ ଦେବାଟା ମୋତେ ଠିକ୍ ନୁହେଁ, ଆପଣ ଆସିକରି ମୋତେ ରାତିରେ ଶୁଣା ଶବ୍ଦ ନାହିଁ, ଖୁସିରେ ସ୍କୁଲ ଚାଲିଛି ମୋର, ପୂଜା ଗଲା ପହରଦିନ, ବହୁତ ଭୋଜି ଭାତ ହେଇଛି, ସବୁ ହେଇଛି, ମୋତେ କ'ଣ ଏମିତି ବଦଳି କରାଗଲା? ନାହିଁ, ମୁଁ ବି କିଛି ଜାଣିନି ଦେଲି। ମୁଁ କହିଲି ଆଉ ସ୍କୁଲ ଆୱାରେ ଦେଇଥାନ୍ତେ କାଲି, ଆଉ ଅଲଗା ସାର୍ଙ୍କୁ ଯାହାକୁ ଚାର୍ଜ ଦେବା କଥା ତାଙ୍କ ଚିଠିଟା ବି ମୋ ହାତରେ ଦେଇଗଲେ କାଲି ସାର୍ଙ୍କୁ ଦେଇଦେବେ, ସ୍କୁଲ ଚାବିଟା ମୋ ହାତରେ ସବୁବେଳେ ରୁହେ ମୋ ପାଖରେ। ମୁଁ ଗୋଟେ ଆଜି ଅପେକ୍ଷା କଲି, 10ଟା ବେଳେ ସାର୍ ଆସିଲେ ଏଇ ବାଟେ, ମୁଁ 9ଟା 45ରେ ସାର୍ଙ୍କୁ ଚାବି ଦେଲି, ତାଙ୍କ ଚିଠିଟା ଦେଲି। ସାର୍ ବି କହିଲେ ଆପଣ କାହିଁ ମୋ ଚିଠିଟା ମୋତେ ଦେଉଛନ୍ତି, ମୋତେ ସିଏ ଆଜି ଦେଇଥାନ୍ତେ, ଆପଣ ରାତିରେ ରଖିଲେ କାହିଁ ମୋତେ ଦେଲେ କାହିଁକି ଆଜି? ମୁଁ ତ କାରଣଟା ଠିକ୍ କରି କହିପାରୁନି, ମୋ ପିଲା ତ ମୋତେ ବହୁତ ଭଲ ପାଆନ୍ତି, ଆଉ ମୁଁ ସେଠି 2003ରୁ ସ୍କୁଲରେ ଅଛି, ସ୍କୁଲର ପାଠପଢ଼ା ସମୟ ଯିବା ଆସିବା ଅଧିକା ପରିଶ୍ରମ ବି କରିବା ଏସବୁ ମୁଁ କରେ, ପିଲା ମୋତେ ବହୁତ ଭଲ ପାଆନ୍ତି, ଆଉ କ'ଣ ପାଇଁ ହେଇଛି ଏଇଟା ମୁଁ ଆଉ କିଛି ଅନୁମାନ ବି କରିପାରୁନି, ଗାଁ ଲୋକ ବି ମୋତେ ଭଲ ପାଆନ୍ତି, ସମସ୍ତେ ଗାର୍ଡିଆନ୍ ବି ଭଲ ପାଆନ୍ତି।
ମୁଁ ଚାହୁଁଛି ମୋତେ ଯେଉଁ ରାତି ଅଧିଆ ଆଣିକି ଚିଠିଟା ଦେବା, ହଠାତ୍ ନ ଜଣେଇକି କରିବାଟା ମୋତେ ଗୋଟିଏ କ'ଣ ଶକ୍ତ ଚାପଡ଼ା ଦେଲା ଭଳିଆ ଲାଗୁଛି। ମୋତେ ଜଣେଇଥାନ୍ତେ, ସ୍କୁଲ ଆୱାରରେ ଦେଇଥାନ୍ତେ, ଏଇଟା ଟିକିଏ ମୋତେ କଷ୍ଟ ଲାଗୁଛି। ଆଉ ଚାକିରି ତ କରିଛି, ଯେଉଁଠି ହେବ ଯିବି। ତା'ପରେ ମୋ ଘରଟାରୁ 7 କିଲୋମିଟର ଦୂରରେ କରିଛନ୍ତି, ମୁଁ କହିଛି ସିଏ ଆଜି କାଲିବି, ମୁଁ ଘର ଭଡ଼ା ନେଇସାରିଲେ ଯାଇ ଜଏନ୍ କରିବି। ତା'ପରେ ଆଜି ସକାଳୁ ମୋତେ ଗୋଟେ ଲୋକ ସେପଟ ଏରିଆରୁ ମୋତେ ଜଣେ କହିଛି, କହିଲେ ଯେ ସିଏ ଯିଏ ରହିଛନ୍ତି ଛୁଟିରେ, ସେ ଯେଉଁ ହେଡ଼ମିଷ୍ଟ୍ରେସ୍ ସେ ସ୍କୁଲର ଗଙ୍ଗାଧର ସ୍କୁଲର, ସିଏ ସିଆସିଙ୍କ ସହିତ କଥା ହେଉଥିଲି, ସେଠି ମାଡ଼ଗୋଳ ହୋଇଛନ୍ତି, ସିଏ ଟିକିଏ ବ୍ରେନ୍ ଆଉଟ୍ ଟିଚର୍ ବୋଲିକି ମୁଁ ଶୁଣିବାକୁ ପାଇଲି। ସେ ଶିକ୍ଷୟତ୍ରୀ ଜଣେ ସିଏ ଚାର୍ଜ ଦେଇନାହାନ୍ତି, କିନ୍ତୁ ସିଏ ଛୁଟିରେ ଅଛନ୍ତି। ମୁଁ ଶୁଣିବାକୁ ପାଇଲି ସିଏ କୁଆଡ଼େ କହୁଛନ୍ତି, ଯଦି ସିଏ ଆସିକି ଏଠି ଜଏନ୍ କରିବ କିଏ, ମୁଁ ଶୁଣିବାକୁ ଯାହା ପାଇଛି ତାଙ୍କଠୁ ଡାଇରେକ୍ଟ ନୁହଁ, ଲୋକାଲ ଲୋକ ଯିଏ କହିବା କଥା। ଆଉ ସେଠି ସିଏ ଅଛନ୍ତି ଛୁଟିରେ, ସିଏ ସେଠି ଅଛନ୍ତି ବର୍ତ୍ତମାନ, ଚାର୍ଜରେ ବି ଥିଲେ, ଚାର୍ଜ ବି ଦେଇନାହାନ୍ତି, ତାଙ୍କୁ ବି ଶୋ କରୁଛି ନୋଟିସ୍ କାର୍ଡ଼ ମଗାଯାଇଛି। ଏ ମୁଁ ଶୁଣିବାକୁ ପାଇଲି, ମୁଁ ଆଜି ଛୁଟିରେ ଅଛି, ମୋ ଦେହ ଟିକିଏ ଭଲ ନାହିଁ, ମୁଁ ଜଏନ୍ କରିବି ଆଉ, କିନ୍ତୁ ମୋତେ ଏଇଟା ବାଧୁଛି, ବହୁତ ବାଧୁଛି। ତେବେ ଦେଖିବାକୁ ବାକି ରହିଲା ଶିକ୍ଷା ବିଭାଗ ଛାତ୍ରୀମାନଙ୍କ ଭବିଷ୍ୟତ ପାଇଁ କେତେ ତତ୍ପର ଅଛି। କଟକ ଜିଲ୍ଲା ମାଙ୍ଗାରୁ ଶୁଭାଶିଷ ବସନ୍ତ ରାୟଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା। ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗ ଥାନା ଅନ୍ତର୍ଗତ ଇନ୍ଦଖୋଳି ଗ୍ରାମର ପଡ଼ା ଗ୍ରାମ ହେରାଗଡ଼ା ନିକଟସ୍ଥ ବଙ୍ଗା ଡୁଙ୍ଗୁରୀ ପଥର ହୁଡ଼ି ଝାଡ଼ ଜଙ୍ଗଲ ମଧ୍ୟରେ ଏକ ଗଳିତ ମୃତଦେହ ଉଦ୍ଧାର ହୋଇଛି। ସୂଚନା ଅନୁସାରେ ହେରାଗଡ଼ା ଗ୍ରାମର ମହିଳାମାନେ ଆଜି ସକାଳେ ପ୍ରାୟ 10 ପାଖାପାଖି ଜାଳ କାଠ ସଂଗ୍ରହ କରିବାକୁ ଯାଇଥିବା ବେଳେ ଉତ୍କଟ ଗନ୍ଧ ପାଇଥିଲେ ଏବଂ ତାଙ୍କ ସହିତ ଯାଇଥିବା କୁକୁରଟି ଗଳିତ ମୃତଦେହ ପାଖକୁ ଧାଇଁ ଯାଇଥିଲା। ମହିଳାମାନେ ଗଳିତ ମୃତଦେହ ଦେଖି ଭୟରେ ଗ୍ରାମକୁ ଫେରିଯାଇଥିଲେ। ଘଟଣା ବିଷୟରେ ଖବର ପାଇ ତିରିଙ୍ଗ ଥାନା ପୁଲିସ ଘଟଣାସ୍ଥଳକୁ ପହଞ୍ଚିକି ଘଟଣାର ତଦନ୍ତ କରୁଛନ୍ତି। ତେବେ ପ୍ରଥମେ ମୃତକଙ୍କ ପରିଚୟ ମିଳିପାରିନଥିବା ବେଳେ ପରେ ଏହା ଇନ୍ଦ୍ରକୋଳି ଗ୍ରାମର ଲାଲମୋହନ ମୁଣ୍ଡାଙ୍କ ପୁଅ ଇନ୍ଦ୍ରଜିତ ମୁଣ୍ଡା ବୋଲି ଜଣାପଡ଼ିଛି। ଆସିବା ପରବର୍ତ୍ତୀ ଖବରକୁ। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଅନ୍ତର୍ଗତ ଡଇଁଚା ବାପୁଜୀ ସରକାରୀ ହାଇସ୍କୁଲରେ ଶିକ୍ଷକ ଅଭାବ ପ୍ରତିବାଦରେ ଗତ 31 ତାରିଖଠାରୁ ତାଲା ଝୁଲୁଛି। ଏହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଏବଂ ବିଜ୍ଞାନ ଶିକ୍ଷକ ପଦବୀ ପୂରଣ କରାଯିବା ଦାବିରେ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଏବଂ ଅଭିଭାବକମାନେ ସ୍କୁଲ ଫାଟକରେ ତାଲା ପକାଇ ଧାରଣା ଦେଉଛନ୍ତି। ଏ ଘଟଣାକୁ 4 ବିତି ଯାଇଥିଲେ ସୁଦ୍ଧା ପ୍ରଶାସନ କିମ୍ବା କୌଣସି ଜନପ୍ରତିନିଧି ଏ ଦିଗରେ କୌଣସି ପଦକ୍ଷେପ ନେଉନଥିବାରୁ ସ୍କୁଲ ଉନ୍ନୟନ କମିଟି ଗଭୀର ଉଦ୍ବେଗ ପ୍ରକାଶ କରିଛି। ସେପରି ଏ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ସ୍କୁଲ ଫାଟକରେ ତାଲା ଝୁଲିବ ଏବଂ ମ୍ୟାଟ୍ରିକ୍ ପରୀକ୍ଷା ସେଣ୍ଟର କରାଯିବ ନାହିଁ ବୋଲି ଧମକ ମଧ୍ୟ ଦେଇଛନ୍ତି ସ୍କୁଲ ପରିଚାଳନା କମିଟି ସଭାପତି। ସାଇନ୍ସ ଆମ ରେଗୁଲାର ଟିଚର ଦରକାର, କିନ୍ତୁ ସେ 3 ଲାଗି ଆସିଥିଲେ, 3 ଲାଗି ବୋଲି ଆମେ ନାଇଁ କହିଲୁ। ତାପରେ ସେ ଆମ ରେଗୁଲାର ଟିଚର ହିଁ ଦରକାର ଅଛି, ସାଇନ୍ସ ଟିଚର ନାହିଁ ନା, ସାଇନ୍ସ ଟିଚର ଦରକାର ଆମେ, ସେଥିପାଇଁ ସେ ଟିଚର ଆମେ କିଛି ଜାଣିନୁ। ତାପରେ ସେ ଟିଚରକୁ କାହିଁ ଲାଗି ବଦଳା କରାଗଲା ହେଲା ଆମେ ଜାଣିପାରିନି। ସାର୍ ମୁଁ ତ ଖାଲି ମୁଁ ତ ଭାବୁଛି ଆଉ ମୋତେ କନଫର୍ମ ବି ହେଇଗଲା ଯେ 4-5 ଦିନ ହେଲାଣି ଆମେ ଆସିକି ଏଠି ବସିଲୁଣି, ପ୍ରଶାସକ ଅଧିକାରୀ ତ ଶୁଣୁନାହାନ୍ତି। ଆମର ରୁଲିଂ ପାର୍ଟି ଯେଉଁଟା ଓଡ଼ିଶାରେ ଚାଲିଛି ବିଜୁ ଜନତା ଦଳ, ତାଙ୍କ ଆମର ବିଧାୟକ ରୋହିତ ବିହାରୀ ବହୁତ ଆକ୍ଟିଭ ବି, ଏରିଆରେ ବି ସବୁ ଜାଗାରେ ବୁଲୁଛନ୍ତି, ତାଙ୍କର ସବୁ ଜାଗାରେ କର୍ମୀ ଅଛନ୍ତି, ପିଲା ଅଛନ୍ତି। ଏତିକି ଦିନ ଭିତରେ ତାଙ୍କର କୌଣସି କର୍ମୀ ଜଣେ ଆସିକି ଆମକୁ ଟିକେ ସାନ୍ତ୍ୱନା ଦେବାଟା କି ଏଇ ପ୍ରୋସେସ୍ରେ ଗଲେ ଠିକ୍ ହେବ, କି ତାଙ୍କ ପଟୁ କିଛି ପ୍ରେସର ବି ପ୍ରେସର ନାହିଁ, ଖାଲି କୁଆଡ଼େ ବି କଲେକ୍ଟରଙ୍କୁ ବି ଡିଓଙ୍କୁ କରନ୍ତେ, ତ ଆମକୁ ଲାଗନ୍ତା ଯେ ନାହିଁ ସେ କିଛି କରିନାହାନ୍ତି। ଆଉ ସେଥିପାଇଁ ମୋତେ ଖାଲି ନାହିଁ, ଆମର ଗାର୍ଡିଆନ୍ କି ଅଞ୍ଚଳବାସୀ ସମସ୍ତଙ୍କୁ ଲାଗୁଛି ଯେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଯେଉଁ ପାଳନ ହୋଇଥିଲା ସେତାକୁ କିଛି ବିଶୃଙ୍ଖଳା ନେଇକି ସାର୍ଙ୍କୁ ଟ୍ରାନ୍ସଫର ହୋଇଛି, ଶିକ୍ଷକ ଟ୍ରାନ୍ସଫର ହୋଇଛି। ଆପଣ ସାର୍ କହିଲି ଖୋଲା, ଆପଣ ବି ଜାଣୁଛନ୍ତି ବିଧାୟକଙ୍କର ହାତ ଥିବ ଆଉ କାର ଥିବ, ପୁରା ବିଧାୟକ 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 ଆଉ ତାଙ୍କର ବିଧାୟକ ଯଦି ତାଙ୍କ ମନରେ ଭଳିଆ କିଛି ନଥିବ ବି ଆମ ଶିକ୍ଷାନୁଷ୍ଠାନ ବାପୁଜୀ ହାଇସ୍କୁଲ ଡଇଁଚା ଶିକ୍ଷାନୁଷ୍ଠାନ ଅଛି, ତାଙ୍କର ଯେଉଁ ମାନେ କର୍ମଚାରୀ ଅଛନ୍ତି ରୁଟ୍ ଲେବୁଲ୍ରେ ସେମିତି ନାଁ ମେନ୍ସନ୍ କରି କିଛି ମୁଁ କହିପାରିନି, ଅନେକ କର୍ମଚାରୀ ଅଛନ୍ତି ଆଉ ରୋହିତ ଆଜ୍ଞାଙ୍କର ତ ଲୋକ କର୍ମୀ ପ୍ରବଳ, ତାଙ୍କର କର୍ମୀମାନେ ଏଇଟା କରିଥିବେ ଆଉ କେଉଁ ଟାଇପ୍ର ପ୍ରେସର ହେଇଥିବ ଭାବନ୍ତୁ। ଯେତେବେଳେ ଟ୍ରାନ୍ସଫର ହେଲା ବେଳେ ଆମେ ଶୁଣିଲୁ, ଆମେ ଯାଇଥିଲୁ କଲେକ୍ଟର ମାନେ ଡିଓ ତ ନଥିଲେ, ରିଟାୟାର୍ଡ଼ ହେଇଥିଲେଣି, ଡିପିସି ଥିଲେ କଳ୍ପନା ପଣ୍ଡା, ସେ ମ୍ୟାଡ଼ାମ୍କୁ ଭେଟିଲୁ, ମ୍ୟାଡ଼ାମ୍ ବଢ଼ିଆ କଥା ହେଲେ, ସେ କହିଲେ ନାହିଁ ପୂର୍ବ ମାନେ ପୂର୍ବ ଯେଉଁ ଡିଓ ସାର୍ ଥିଲେ ସେ କରିକି ଯାଇଛନ୍ତି, ଆଉ ଆମେ କହିଲୁ ଆମ ପଟୁ ଯେ ମ୍ୟାଡ଼ାମ୍ ମାନେ କଲେକ୍ଟର ସାର୍ଙ୍କୁ ଭେଟିଲେ କିଛି ହେଲା ଠିକ୍ ହେବ କି, ସେ କହିଲେ ଦେଖନ୍ତୁ ଆପଣମାନଙ୍କର ଇଚ୍ଛା ବୋଲି କହିଲେ। ଆମେ କଲେକ୍ଟର ଉଠି ଯେଉଁ ଗଲୁ, କଲେକ୍ଟର ଆମ ସାଙ୍ଗେ କଥା ହେବା ଲାଗି ନାରାଜ, ଯଦି କିଛି ପ୍ରେସର ମାନେ ରାଜନୈତିକ ପ୍ରେସର ପଡ଼ିନଥାନ୍ତା କଲେକ୍ଟର ଜଣେ ଜିଲ୍ଲାପାଳ ଆମେ ପବ୍ଲିକ ମୁଁ ଗୋଟେ ସରପଞ୍ଚ ବି ଯାଇଥିଲି, ଆମର SMC ପ୍ରେସିଡେଣ୍ଟ ସିନିୟର ସିଟିଜେନ୍ ପାଖରେ 75 ଲୋକ ଜଣେ ଅନ୍ତ ପ୍ରଧାନ ବୋଲି ଗାଁରୁ ଯାଇଥିଲେ, ଯେଉଁମାନେ ସ୍କୁଲ ଯେତେବେଳେ ତିଆରି ହେଲା ନିଜେ ଛାଇଥିଲେ, ନିଜେ ବାଉଁଶ ତାଟି ମୁଡ଼ିକି ସ୍କୁଲ ରଖିଥିଲେ, ହେଭଳିଆ ଲୋକମାନେ ଯାଇଥିଲେ, ରାନ୍ଧି ରାନ୍ଧିକି ସେମାନେ ନିଜେ ସ୍କୁଲରେ ଟିଚରମାନଙ୍କୁ ଖାଇବାକୁ ଦେଉଥିଲେ। ଆଉ ଗୋଟେ ଦୁଃଖ ଲାଗୁଛି ସାର୍, ହେଭଳିଆ କାମ କରିଲେ ସେମାନେ ଆଜି ଡେଟ୍ରେ ବାପର ମୋ ବାପର ସ୍କୁଲ ବୋଲି ନାହିଁ କହିବାର, ସରକାରର ସ୍କୁଲ ସମସ୍ତେ ଆମର ପଢ଼ବା
ସମସ୍ତଙ୍କ ଜିନିଷ କହୁଛନ୍ତି କି ବିଧାୟକ ମହୋଦୟ କଲେକ୍ଟର ମହୋଦୟ ଯେଉଁ ଭଳିଆ କାମ କରୁଛନ୍ତି ନିଜର ବାପର ସ୍କୁଲ ଭଳିଆ କାମ କରୁଛନ୍ତି ଯେଉଁମାନେ ଆମର ଏଠିର ପ୍ରଜା ଯେଉଁମାନେ ରାନ୍ଧି ବାଢ଼ିକିରି ସେତେବେଳେ ପଇସା ନାହିଁଥିଲା ମାଗି ମାଗିକିରି ଗାଁ ଗାଁ ମାଗିକିରି ଚାଉଳ ଡାଲି ଠୁଳିକି ସେ ଟିଚରମାନଙ୍କୁ ଦେଇଥିଲେ ଶିକ୍ଷକମାନଙ୍କୁ ରହିଥିଲେ ଆଉ ନିଜେ ଛଣ ଛାଉଥିଲେ ପାଳ ଛାଉଥିଲେ ଟାଟି ମୁଡ଼ୁଥିଲେ ସେମାନେ ଆଜି ଡେଟ୍ରେ ବାପର ସ୍କୁଲ ନାହିଁ କହିବା କିନ୍ତୁ ଏଇଟା ଯେଉଁ ଭଳିଆ କାମ କରି ନିଜର ପୈତୃକ ସମ୍ପତ୍ତି ଭଳିଆ ମାନେ କଲେକ୍ଟର କଲେ କି MLA ବି କଲେ ନିଜର ପୈତୃକ ସମ୍ପତ୍ତି ଭଳିଆ କଲେ ଆଉ ଦୁଃଖ ଲାଗୁଛି ଯେ ସ୍ୱାଧୀନ ଭାରତରେ ବି ଏଇଟା ସେ ଇଂରେଜ ଶାସନ ହେଲା ଭଳିଆ ଲାଗୁଛି ଆମକୁ ନହେଲେ ସାର୍ ଚାରି ଚାରି ଦିନ ପାଞ୍ଚ ପାଞ୍ଚ ଦିନ ଆମେ ସ୍କୁଲ ସାମ୍ନାରେ ବସିବୁ କେହି ଆମ କଥା ନାହିଁ ଶୁଣତେ ପୁରା ଦୁଃଖଦାୟକ ଘଟଣା ସାର୍ ଏଇଟା ସାର୍ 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 ନହେଲେ ଅଲଗା ମାନେ କିଏ କାହିଁ କରିବେ ଆଉ ନା ବିଧାୟକ ହାତ ଥିବ ନା ସେ କର୍ମୀ ମାନେ କାହାକୁ କହିବେ ବିଧାୟକକୁ କହିବେ ବିଧାୟକ ସେମାନଙ୍କୁ ହେଲ୍ପ କରିଥିବେ ହଁ ହାତ ଅଛି ନା ବିଧାୟକ ହାତ ନାହିଁ ହେଲେ ଜମ ନା ଜାଣିକି ଆଜ୍ଞା ମରଣ ହବ କି ନହେଲେ ସାର୍ ଏତିକି ଦିନ ଆମେ ଗୋଟେ ଲାଗିଲୁ ନା ଚାରି ପାଞ୍ଚ ଦିନ ହେଲା ଲଢ଼ିଛୁ ଲୋକମାନେ ଦିନ ଦୁପରେ ବସ ପଡ଼ି ରହିଛୁ ସେ ଖରାରେ କେହି ନାହିଁ ଶୁଣିବାର ଆମ କଥା କି MLA କାନକୁ ତ ଯାଉଥିବ ନ୍ୟୁଜ୍ ତ ଆମର ମାନେ ଗଣମାଧ୍ୟମ ପତ୍ରକାର ଭାଇମାନେ ବହୁତ ହେଲ୍ପ ଆମକୁ କରୁଛନ୍ତି ସେମାନେ ଯାହା ଯେମିତି ସବୁ ନ୍ୟୁଜ୍ରେ ବାହାରିଲାଣି ତାପରେ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ବାହାରିଲାଣି ଏତିକି ପରେ MLA କାନକୁ ହାତ ନାହିଁ ଯେ ମାନେ ତାଙ୍କ କାନକୁ କଥା ନାହିଁ ଯେ ଆଉ ଯଦି ତାଙ୍କର ହୃଦୟ ଭଲ ପାଇବା ଥାଇତା ସେ ଅନୁଷ୍ଠାନ ପ୍ରତି କି ବିଶୃଙ୍ଖଳା ସିଏ ନିଜେ ବିଶୃଙ୍ଖଳା କରିନଥାନ୍ତେ ଆସିକି ତ ଆମକୁ ହେଲ୍ପ କରିସାରନ୍ତେ ନା ସାର୍ ଦେଖୁନ୍ ଛୁଟିଆ ଟିକେ ଖାଲି କହିଦେଉଛି ଇଲେକ୍ସନ୍ ଥିଲେ ତାର ଚାରି ପାଞ୍ଚ ମାସ ଆଗରୁ ଟ୍ରାନ୍ସଫର୍ ନାହିଁ ହୁଏ ପୁରା ନିଲ୍ କଲେକ୍ଟର ବି ନିଜେ କହିଦେବେ ଟ୍ରାନ୍ସଫର୍ ନାହିଁ ହେବ କି ଆମର ମାନେ ଷ୍ଟେଟ୍ ଲେଭେଲ୍ରୁ ସବୁଆଡ଼େ ଚିଠି ହେଇଯିବ ଏବେ ଟ୍ରାନ୍ସଫର୍ ନାହିଁ କରିବା ଆକୁ ପରୀକ୍ଷା ଅଛି December 15 କେଉଁ ଆକାରରେ ଟ୍ରାନ୍ସଫର୍ଟା ହେଲା ଆଉ ଯଦି ସେମାନେ ଭୁଲ କରୁଛନ୍ତି ଆମେ ତ ସାର୍ ଅଭିଭାବକ ସାର୍ କେତେବେଳେ ଏକ୍ସପିରିଏନ୍ସ ଥାନ୍ତି କି ଏଜୁକେଟେଡ୍ ଥାନ୍ତି କି ଆମେ ଲାଗିବୁ ସାର୍ ଆମର ଆଶା ବି ଅଛି ଆମକୁ ଶିକ୍ଷକ ମିଳିଯିବ ଆସିବା ପରବର୍ତ୍ତୀ ଖବରକୁ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଥିବା ବସ୍ଷ୍ଟାଣ୍ଡକୁ ସ୍ଥାନୀୟ ଲିପୋଲୋଇକୁ ସ୍ଥାନାନ୍ତରିତ କରିବା ପାଇଁ ସ୍ଥାନୀୟ ପ୍ରଶାସନ ଯୋଜନା କରୁଥିବା ସମୟରେ ରାଜଗାଙ୍ଗପୁର ବସ୍ ମାଲିକ ସଂଘ ବସ୍ଷ୍ଟାଣ୍ଡଟିକୁ ସ୍ଥାନାନ୍ତରିତ ନ କରାଇବା ପାଇଁ ଜିଲ୍ଲାପାଳଙ୍କ ନିକଟକୁ ଏକ ଦାବିପତ୍ର ଲେଖିଛନ୍ତି ବସ୍ଷ୍ଟାଣ୍ଡ ସ୍ଥାନାନ୍ତର ହେଲେ ସ୍ଥାନୀୟ ତଥା ଆଖପାଖ ଅଞ୍ଚଳରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେବେ ଏନେଇ ରାଜଗାଙ୍ଗପୁର ବସ୍ ମାଲିକ ସଂଘ ବସ୍ଷ୍ଟାଣ୍ଡ ସ୍ଥାନାନ୍ତରିତ ନ କରିବା ପାଇଁ ଦାବି ମଧ୍ୟ ଜଣାଇଛନ୍ତି ଯେତେବେଳେ ବସ୍ ଓନର ଆସୋସିଏସନକୁ ଜଣାପଡ଼ିଲା ପ୍ରଶାସନ ତଥା ସରକାରଙ୍କ ତରଫରୁ ବର୍ତ୍ତମାନ ଏକ୍ଜିଷ୍ଟିଂ ଯେଉଁ ବସ୍ଷ୍ଟାଣ୍ଡ ରାଜଗାଙ୍ଗପୁର ଟାଉନରେ ଅଛି ଲିପ୍ଲୋଇକୁ ସିଫ୍ଟ କରିବାକୁ ପ୍ରଶାସନ ଚାହୁଁଛି ଯେତେବେଳେ ଏ ଘଟଣା ଜଣାପଡ଼ିଲା ବସ୍ ଓନର ଆସୋସିଏସନର ଡେଲିଗେସନ୍ ମାନେ ଲିପ୍ଲୋଇ ଯେଉଁ ପ୍ରସ୍ତାବିତ ବସ୍ଷ୍ଟାଣ୍ଡ ଏରିଆକୁ ଯେତେବେଳେ ସର୍ଭେ କରିବାକୁ ଗଲେ ବୁଲିକି ଦେଖିବାକୁ ଗଲେ ପ୍ରକୃତରେ ସେ ଜାଗାରେ ବସ୍ ଅପରେସନ୍ କରିପାରିବ ନାହିଁ ତାର କାରଣ ହେଲା ଯେ ମେନ୍ ରୋଡ୍ ସାମ୍ନାରେ ଯେତିକ ଜମି ସେ ଅନ୍ୟ ଜଣେ ଲୋକର 160 ଡିସିପ୍ଲିନ୍ ରହିଛି ଜମି ସେଠି ସରକାରୀ ଜମି ନାହିଁ ଦ୍ୱିତୀୟ କଥା ସେହି ଜମିର ପଛପଟରେ ସରକାରୀ ଜମି ଅଛି ଆଉ ଯେଉଁ ରାସ୍ତା ହିସାବରେ ବ୍ୟବହାର କରିବାକୁ ପ୍ରଶାସନ ଚାହୁଁଛନ୍ତି ପୁଲିଆକୁ ଲାଗିକରି ଯେଉଁ ଜାଗା ସେଠି ଲିପ୍ଲୋର କିଛି ବାସିନ୍ଦା ତଥା ରାଜଗାଙ୍ଗପୁର ଜନସାଧାରଣ ସେଠି ସଭାଦାହ ଗୃହ କରିଥିଲେ ଆଜିକି 7-8 ବର୍ଷ ତଳେ ସେଇଟା ହେଭି ଫ୍ଲଡ଼ରେ ସେଇଟା ଭାସିଗଲା ତେଣୁ ପୁନର୍ବାର ତାର ପୁନରୁଦ୍ଧାର ପାଇଁ ମଧ୍ୟ ଆମ ଲିପ୍ଲୋଇବାସୀ ତଥା ରାଜଗାଙ୍ଗପୁରବାସୀ ତାଙ୍କ କମିଟି ଚିନ୍ତା କରୁଛି ସେ କାମ ମଧ୍ୟ ଏବେ ହେବ ତେଣୁ କୌଣସି ପ୍ରକାର ସେଠି ରାସ୍ତାଘାଟ କରିବାକୁ ନିଶ୍ଚୟ ଲୋକମାନେ ସେଠି ବିରୋଧ କରିବେ ଶେଷରେ ପାଣିପାଗ ଖବର ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାତିର ସର୍ବନିମ୍ନ ତାପମାତ୍ରାରେ ସେଭଳି ପରିବର୍ତ୍ତନ ହେବନି ତେବେ ଏହାପର 2 ଦିନ ଯାଏଁ ସର୍ବନିମ୍ନ ତାପମାତ୍ରା 2-3 ଡିଗ୍ରୀ ବୃଦ୍ଧି ପାଇବ 8 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ମେଘୁଆ ପାଗ ଲାଗି ରହିବ କେତେକ ସ୍ଥାନରେ ଘୂର୍ଣ୍ଣିଝଡ଼ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆହୁରି ଆକଳନ କରାଯାଇଛି ଆଜି ଗଜପତି କନ୍ଧମାଳ କଳାହାଣ୍ଡି ରାୟଗଡ଼ା ନବରଙ୍ଗପୁର ମାଲକାନଗିରି ଏବଂ କୋରାପୁଟରେ ଘନ କୁହୁଡ଼ି ହେବା ସହ 1-2 ସ୍ଥାନରେ ହାଲକା ବର୍ଷା ହେବ ଆସନ୍ତାକାଲି ଏବଂ 6 ତାରିଖରେ କନ୍ଧମାଳ ରାୟଗଡ଼ା ଗଜପତି ନୟାଗଡ଼ ଅନୁଗୁଳ ସୋନପୁର ଢେଙ୍କାନାଳ ଦେବଗଡ଼ ବୌଦ୍ଧ ସମ୍ବଲପୁର ଜିଲ୍ଲାର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି 7 ଏବଂ 8 ତାରିଖରେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ଘୂର୍ଣ୍ଣିଝଡ଼ ସହ ହାଲକା ବର୍ଷା ହେବ ଏବଂ ପରିସ୍ଥିତିକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ପକ୍ଷରୁ ଉକ୍ତ 2 ଦିନ ଲାଗି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ ନମସ୍କାର